नमस्कार। नुआ सकाळे सबु चासी भाई भणी मानंकु अन्नदातर एक नूतन अध्यायकु मुइति स्मृति स्वागत करुछि। बिक्री करी दुई पैसा पाइबा पई हेउ किंबा वर्षक जाकर चाहिदा बेंटाइबा पई हेउ अनेक चासी विशेष करी उपकूल अंचलर चासी माने धान चास करिथांति। एबे थरे अधे मौसुमी वर्षा होइजबा परे अनेक चासी धान चासरे लागि पडिथिबे। हेले साधारण धान चास अपेक्षा श्री पद्धतिरे धान चास अधिक लाभदायक, कारण एथिरे एकर प्रति तळी कम उतारिबाकु पड़े आउ ता सहित उत्कृष्ट मानर धान तथा चाउल आमे पाइथाउ। ताहले आसंतु श्री पद्धतिरे धान चास करिबाकु जाउथिबा चासी भाई माने किपरि तळी घरा प्रस्तुत करि सुस्थ चारा उत्पादन करिपारिबे से विषयरे आसंतु जानिबा। वर्तमान तो आमर तळी रुआ समय आसी जाइछि, तो एबे आमे चिंता करिबा बा आमे देखिबा जे कोउ प्रणाली रे आमे तळी रुआ करले आमर कोन होउछि। छि साधारण भाबरे तळी रुइबाटा धाडी रुआ रे तळी रुइबाटा ताफरे आउछि आमर एसआरआई बा श्री पद्धति रे धान रुआटा। तो श्री पद्धति वर्तमान बहुत भाबरे प्रचार हेबाकु लागिछि, लोके आदृत करलेनि। तो एथिरे आमर कोन लाभ होउछि आउ कौन सुविधा अच्छी कौन असुविधा अच्छे आम चिंता करवा। तो देखो श्री पद्धति प्रथम है मंजी परिमाण कम लगुच मात्र दुई के जी एकरे आम तली रोई पार पारंपरिक पद्धति जो तली रोचे से चौबीस के जी खे मंजी लगुच। तो ये तो जानते बिहन राम के भल बिहन टे पाइबा आमको बहुत दाम देवा पड़ू से दृष्टि श्री पद्धतिटा आमको कम मंजी व्यवहार करी अधिक अमल पाइबा और अधिक एरिया कम पैसा मंजी आम व्यापक आकार व्यवहार करें। द्वितीय आम जा तलीघेरा प्रस्तुति में श्री पद्धति में मात्र आप चालीस वर्ग मीटर लगुच जोटा कि एक डिसमिल जगह किंतु पारंपरिक पद्धति आमको लगुच दस डिसमिल जगह जेहेतु कम जगह लगुच आमर देखाराखाटा बहुत बढ़िया हो पार ये आमर आठ रु बार दिन तलीटा आम उपाड़ी आम लगे मुख्य जमीन किंतु जो पारंपरिक चलुला से आमर प्राय पचीस तीस दिन तलीटा आम रोचे तेणु एथे जल्दी आम पल्हाटा उतरी पारे श्री पद्धति। द्वितीय जीवा जे आम श्री पद्धति जोटा कि पल्हाटा को छोट अवस्था आम चेर को बिना बाधा देक आम नहीं कंडीशन आम रखीदे फिल्ड में किंतु पारंपरिक पद्धति आम कौन करुचे ना प्रथम उपाड़ी दूचे उपाड़ा पर जो एक तो विलंब आम ई कले तो तली आने से तली चेरटा बढ़ी जाए ताको उपाड़ा कष्ट उपाड़े कौन होना से तलीटा छिंडी जाए काद लगुच पोला पोला काद काल को आम बाड़े गोटे मैंने खम्बे बाड़े पा धरी धोचे धोवा को बाड़े पुणी फाट माड़ कले फाटिला छिड़ला पुणी ताको जितेबले आम नौचे बिड़ा बांधुचे बिड़ा बांधिक गदा करुचे गदा कर नानादी अवस्था नहीं कि तली रोला बेलू बंका तल रोचु यू टाइप रिदे कि मूलटा को आम रोचे आईठू आमर दस पंदर दिन रही निहाती अधिक समय लगुच नुआ चेर हाँपाई आगे खाद्य ग्रहण करने ये कि सुस्थ तलीटा आमर जाऊँ श्री मेथड्रे से कौन होना आम बार दिन में फालोक्रोन आरंभ हो फालोक्रोन अर्थात आम पिलो आरंभ हो प्राइमरी पिलो सेकेंडरी पिलो टर्शियरी पिलो मैंने प्रथम द्वितीय तृतीय प्रकार पिलो पिलो संख्या बढ़ी जाए तेणु ये जो आम श्री पद्धति ने पिलो निहाती भाव में आम तीस रु पचासटा पिलो अति साधारण हिसाब से पाइबा किंतु ये साधारण तली देखिए पाँच छु अधिक पिलो आम पाऊन आउे देखूँ श्री पद्धति आम खत सार देखा गले रासायनिक सारर परिमाण आमको एत देवा पड़ोनि आवे देवा मानने दरकार नहीं जो थे कि आम साधारण पद्धति आम बहुत प्रकार सार दूचे से खर्चटा हो जो श्री पद्धति आम कौन कहे खत टी आम देवा आउ पारंपरिक पद्धति भी आम खत दौजे कि सार देवाक निहाती दरकार। श्री पद्धति कौन होना जितेबाला आम रुआ रुई करे आम बहुत दूरतार रोच पचीस सेंटीमीटर बे पचीस सेंटीमीटर किंतु पारंपरिक पद्धति में दस सेंटीमीटर कोटी रहा कोटी पाँच सेंटीमीटर रहा एमती रोई चली। तो ये श्री पद्धति में आम षोलटा गच वर्ग मीटर पिछा रहा बेलू आमर पारंपरिक पद्धति में तेतीसटा गच पाखापाखि रोच वर्ग मीटर पिछा श्री पद्धति में निहाती इतने भल आलोक पाइपारा भल पवन पाइपारा भल मटी खाद्य खाद्य भी पाइला बायु चलाचल ठीक है जलय अंश भी ठीक रहा आउ जेहेतु बायु चलाचल होपम्रा भी बेस रोनी किंतु पारंपरिक पद्धति आमर जेहेतु ह्यूमिडिटी आमर जलय अंश बेस रहा आउ बायु चलाचल भल है सूर्योत्तप भल पड़ा तेणु से पोक रोगर संभावना बेस रहा जोटा कि श्री पद्धति पोक रोग आमर कमी जाए तेणु श्री पद्धति चाषे कले आमर कम खर्चे दुईरे पोक रोग भी आमर
କମ୍ ହେଲା। ଏଥିରେ ଘାସ ନିୟନ୍ତ୍ରଣଟା ଭଲ ହେଉଛି ଶ୍ରୀ ପଦ୍ଧତିରେ, କାରଣ ଆମେ କନ ଉଡ଼ରେ ଚଲେଇଲେ ମାଟି ଫସଫସିଆ ହେଲା, ଆଉ ଯେଉଁ ଆମର ଲଟା ଘାସ ବୁଦା ଇତ୍ୟାଦି ଥିଲା ସେଇଟା ମାଟି ଭିତରେ ପୁଣି ଇନକର୍ପୋରେଟ୍ ହେଇକରି ତାକୁ ଗଛକୁ ଖାଦ୍ୟ ଯୋଗାଇଲା। ତେଣୁ ଶ୍ରୀ ପଦ୍ଧତିରେ ଆମେ ସୁସ୍ଥ ଗଛ ପାଇଲେ, ବେଶୀ ପିଲ ପାଇଲେ, ବେଶୀ ଲମ୍ବା କେଣ୍ଡା ପାଇଲେ, ବେଶୀ ଧାନ ସଂଖ୍ୟା ପାଇଲେ, ଆଉ ସେ ଧାନର ପୁଣି ଓଜନ ବୃଦ୍ଧି ହେଲା, କାରଣ ଏଥିରେ ଚେର ଦେଖାଯାଇଛି। ଶ୍ରୀ ପଦ୍ଧତିରେ ଚେରର ବହୁତ ମାନେ ଭିତରକୁ ଯାଇଥାଏ, ଯେଉଁଟାକି ପାରମ୍ପରିକ ପଦ୍ଧତିରେ ଯାଇନଥାଏ। ଶ୍ରୀ ପଦ୍ଧତିରେ ଆମେ ଦେଖିବା ଯେଉଁ ଚେରଟାକୁ ଟାଣିଲେ ବହୁତ କଷ୍ଟ ହୁଏ, କିନ୍ତୁ ପାରମ୍ପରିକ ପଦ୍ଧତିରେ ଚେର ପଳେଇ ଆସେ। ଏଇ ଯେଉଁ ଚେର ମଜବୁତି ଯୋଗୁଁ ଶ୍ରୀ ପଦ୍ଧତିରେ ବେଶୀ ଖାଦ୍ୟ ସେ ମାଟିରୁ ସଂଗ୍ରହ କରେ ଓ ଅମଳ ଦେଇଥାଏ। ଆଉ ଦେଖାଯାଇଛି ଯେ ଆମର ପାରମ୍ପରିକ ପଦ୍ଧତିରେ ଆମେ ପାଣି ବାନ୍ଧିକି ରଖୁଛୁ, ତେଣୁ ଏଇ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ବାୟୁମୁଣା ସୃଷ୍ଟି କରୁଛି ସେଥିରେ ବହୁତ ତା'ର ଶକ୍ତି ଅପଚୟ ହେଉଛି ବାୟୁମୁଣା ତିଆରି କରିବାରେ, ତେଣୁ ତା'ର ଶକ୍ତି ଅପଚୟ ଯୋଗୁଁ ସେଥିରେ ଅମଳର ବାଧା ସୃଷ୍ଟି ହେଉଛି, ଯେଉଁଥିରେ ପାଣି ବି ବେଶୀ ଖାଉଛି। ଆପଣମାନେ ଜାଣିଥିବେ ଯଦିଓ ଧାନ ଫସଲଟା ଆମର ପାଣି ଦରକାର କରିଥାଏ, ତେଣୁ ଏ ତଳିଘେରା ପରିସ୍ଥିତିରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ଖାଲି ମାଟିରେ ବତର ଥିଲେ ଶ୍ରୀ ପଦ୍ଧତିରେ ହୋଇଯିବ। ଆମେ ତା'ର ଯେଉଁ ମଝିରେ ଥିବ ନାଳା, ନାଳରେ ପାଣି ଟିକେ ଭର୍ତ୍ତି କରି ମାଟି ଓଦା ରଖିଲେ ଆମର ଫସଲଟା ହୋଇଗଲା, ବହୁତ କମ୍ ପାଣି ଲାଗେ। କିନ୍ତୁ ଆମେ ପାରମ୍ପରିକ ପଦ୍ଧତିରେ ଆଣ୍ଠୁଏ ପାଣି ବାନ୍ଧି ଦେଇଥିବା ଯଦ୍ୱାରା ଆମର ପିଲ ହେବାରେ ବାଧା ସୃଷ୍ଟି ହୁଏ, ଚେର ବଢ଼ିବାରେ ବାଧା ସୃଷ୍ଟି ହୁଏ, ଆଉ ଆମର ପିଲ କମିଯାଏ, ଆମର ପୋକରୋକ ବଢ଼ିଯାଆନ୍ତି, ଆମର ଦାନା ଓଜନ କମିଯାଏ, ଯେଉଁଟାକି ଶ୍ରୀ ପଦ୍ଧତିରେ ସବୁ ଗୁଣରେ ଆମେ ଭଲ ଉପାଦେୟ ପାରାମିଟର ପାଇକି ଆମର ଅମଳଟା ବଢ଼ିଥାଏ। ତେଣୁ ଆପଣମାନେ ଶ୍ରୀ ପଦ୍ଧତି ଚାଷ କରିବା ପାଇଁ ଚେଷ୍ଟା କରିବେ। ଯେ ଅମଳ କେଉଁଥିରୁ ହୁଏ, ଅମଳ ଏକରେ ମଞ୍ଜିର ଓଜନ ହେବ, ଦୁଇରେ ଆମର ଯେଉଁ ରହୁଛି କେଣ୍ଡାଟା, କେଣ୍ଡାଟା ବଡ଼ ହେବ, ମଞ୍ଜି ପରିମାଣ ବେଶୀ ହେବ, ଆଉ ତିନିରେ ଆମର ପିଲ ସଂଖ୍ୟା ଅଧିକ ହେବ। ଏହିସବୁ ଏଇ ତିନି ଗୁଣ ଯେଉଁଟାକି ଅମଳର ଗୁଣଟା ଯେଉଁଟାକି ଆମ ଶ୍ରୀ ପଦ୍ଧତିରେ ହୋଇପାରୁଛି। ଏହାପରେ ରହୁଛି ଆମର ଧାଡ଼ିରେ ଚାଷ। ଶ୍ରୀ ପଦ୍ଧତି ଅପେକ୍ଷା ଧାଡ଼ି ଚାଷ ଆଉ ଟିକିଏ ମାନେ ଗୋଟେ ଧାଡ଼ି ଖାଲି ଠିକ୍ ରହୁଛି, ଆର ଧାଡ଼ିଟା ଗଛକୁ ଗଛ ଟିକିଏ ଠିକ୍ ରହୁନି, ତା'ଠୁ ମଝି ମଝିଲା କହିବାକୁ ଗଲେ ଚଳେ। ଯେଉଁଟାକି ପାରମ୍ପରିକ ପଦ୍ଧତି ଓ ଶ୍ରୀ ପଦ୍ଧତିର ମଝିକୁ ହେଲା ଧାଡ଼ି ରୁଆ ପଦ୍ଧତି। ତ ଦେଖାଯାଇଛି ଧାଡ଼ି ରୁଆ ପଦ୍ଧତିରେ ପାରମ୍ପରିକ ପଦ୍ଧତିରୁ ଆମର ଅମଳ ଟିକିଏ ରହୁଛି, କାରଣ ଆମେ ଧାଡ଼ିରେ ଯେହେତୁ ମେଣ୍ଟେନ୍ କରୁଛେ କିଛି ପରିମାଣରେ ଆମର ସେଇ ମାନେ ଜଳବାୟୁ ଅଂଶ, ଜଳୀୟ ଅଂଶ ଆଉ ସୂର୍ଯ୍ୟକିରଣ ଆଉ ଆମର ପବନର ଉତ୍ତାପର ଇଏ ତା ବାହାରେ ଆମର ଯେଉଁ ଅନ୍ତର୍ବର୍ତ୍ତୀ ଗ୍ୟାପ୍ଟା ରହିଲା ସେଇଟା ଆମର ଠିକ୍ ରହୁଛି। ଏବେ ଯେଉଁ ଶ୍ରୀ ପଦ୍ଧତିରେ ଆମର ଯେଉଁ ଆମେ ଉପକାର ଗୁଡ଼ାକ ଆମେ ଚର୍ଚ୍ଚା କଲେ ସେଇଟା ଆପଣମାନେ ଚିନ୍ତା କରିକିରି ସେଇଟା କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଥିରେ ଯେଉଁ ଲେବରର କଥା ଯେଉଁ ପଡ଼ିଛି, ଆମର ଖାଲି ଆମ କନୋଇଡ଼ର ଚଲାଇବା ପାଇଁ ଲେବରର ଟିକିଏ ଦରକାର, ସେଇଟା 14 ଦିନ ଅନ୍ତରରେ କନୋଇଡ଼ର ଆମର ଚଲାଇବାକୁ ପଡ଼େ ଶ୍ରୀ ପଦ୍ଧତିରେ, କିନ୍ତୁ ରୁଆ ସମୟରେ କମ୍ ଲେବରର ଦରକାର। ଆପଣ ଜାଣୁଛନ୍ତି ଏଠି 16ଟା ବୁଦା ରହିଲା ବେଳକୁ ସେଇଠି ଆମର 33ଟା ବୁଦା ରହୁଛୁ, ତେଣୁ 16ଟା ବୁଦେଲା ବେଳକୁ ବୁଦା ରୁଇବାକୁ କମ୍ ଲେବରର ନିହାତି ଦରକାର। ତା ବାହାରେ ଦେଖନ୍ତୁ ଆମେ ଯେଉଁ ରୁଉଛୁ ତଳିଘରା, ଆମର ଶ୍ରୀ ପଦ୍ଧତିରେ ଗୋଟିଏ ତଳି ଆମେ ରହୁଛୁ, କିନ୍ତୁ ପାରମ୍ପରିକ ପଦ୍ଧତିରେ 3ଟା 4ଟା 5ଟା 6ଟା ଏଇଭଳିଆ ତଳି ପଳେଇ ଯାଉଛି। ଯଦି ତଳି ସରୁ ଅଛି ତାହେଲେ ତ ବେଶୀ ପଳେଇବ। ତ ଏଇଟା ହେଲା ଆପଣଙ୍କର ଶ୍ରୀ ପଦ୍ଧତିରେ ଯେଉଁ ଲାଭ ଗୁଡ଼ାକ ମୁଁ କହିଲି। ଆପଣମାନେ ଆପଣମାନଙ୍କ ଅନୁରୋଧ, ଆପଣମାନେ ଏଇଟା କେମିତି ଶ୍ରୀ ପଦ୍ଧତିରେ ଚାଷ କରି ଅଧିକ ଲାଭ ପାଇବେ, କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବେ। ଆମ ରାଜ୍ୟର ଗ୍ରାମାଞ୍ଚଳରେ ପୋଖରୀ, ଜଳଭଣ୍ଡାର, ଖାଲୁଆ ଜମି, ଜଳପୂର୍ଣ୍ଣ ପରିତ୍ୟକ୍ତ ଜଳାଧାରା ଆଦିର ଅଭାବ ନାହିଁ। ଏହିସବୁ ପ୍ରାକୃତିକ ଜଳ ସମ୍ପଦ ଉପଯୁକ୍ତ ବିନିଯୋଗ ଦ୍ୱାରା ମାଛ ଭଳି ପୁଷ୍ଟିକର ଖାଦ୍ୟ ଉତ୍ପାଦନ ହେବା ସଙ୍ଗେ ସଙ୍ଗେ ଲାଭଜନକ ମାଛ ଚାଷ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତ ହୋଇପାରୁଛି। ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ସରକାର ଦ୍ୱାରା ପରିଣତ ଯୋଜନା ବିଭିନ୍ନ ଜଳାଶୟରେ ବଡ଼ ଅଙ୍ଗୁଳିକା ଜାତିଆ, ରୋହି, ଭାକୁର ଏବଂ ମୀର ଜାଆଁଳକୁ ମହଜୁଦ ରଖି ଜଳଭଣ୍ଡାର ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରାଯାଇଛି। ଏ ବିଷୟରେ ଗଞ୍ଜାମ ଜିଲ୍ଲାର ମତ୍ସ୍ୟ ଅଧିକାରୀ ସରଫ ଅହମ୍ମଦ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନା, ଏହି ଯୋଜନାରେ ଯେତେ ସବୁ 24 ଗୋଟି କ୍ଷୁଦ୍ର ଜଳଭଣ୍ଡାର ଗୁଡ଼ିକ ଅଛି, ସେହି ଜଳଭଣ୍ଡାର ଗୁଡ଼ିକରେ ହେକ୍ଟର ପିଛା 2 କେଜି ହାରରେ 25 ଗ୍ରାମ ଓଜନର ବଡ଼ ଅଙ୍ଗୁଳିକା ଜାତିଆ, ରୋହି, ଭାକୁର, ମୀର, ଜାଆଁଳ ମହଜୁଦ ରଖି ତା'ର ଜଳଭଣ୍ଡାରର ମତ୍ସ୍ୟ ଉତ୍ପାଦନ ଅଭିବୃଦ୍ଧି କରିବାରେ ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ନେଇ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରମୋସନ୍ ଅଫ୍ ରିଜର୍ଭର ଫିସରି ପ୍ରଡକ୍ସନ୍ ଯୋଜନା ଗଞ୍ଜାମ ଜିଲ୍ଲାରେ ଏଠି ଆମେ ତାକୁ ରୂପାୟନ କରୁଛୁ। ଏହି ଯୋଜନା ଅନ୍ତର୍ଗତ 24ଟି ଜଳଭଣ୍ଡାରରେ ଗଞ୍ଜାମ ଜିଲ୍ଲାର 5000 କେଜିରୁ ଉର୍ଦ୍ଧ୍ୱ ଅଙ୍ଗୁଳିକା ଜାଆଁଳ ମହଜୁଦ କରିବାର କାର୍ଯ୍ୟକ୍ରମ ରହିଅଛି।
ଗଞ୍ଜାମ ଜିଲ୍ଲାର ମତ୍ସ୍ୟ ବିଭାଗ ଦ୍ୱାରା ବର୍ତ୍ତମାନ ଏଇ ବାଘୁଆ ଜଳଭଣ୍ଡାର ଯାହାର ଜଳ ଆୟତନ 350 ହେକ୍ଟର, ଏ 350 ହେକ୍ଟର ଜଳ ଆୟତନ ବିଶିଷ୍ଟ ଜଳଭଣ୍ଡାରରେ ଯେଉଁ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଗଠନ କରାଯାଏ, ଏହି ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀ ଭାଇମାନଙ୍କର ଆର୍ଥିକ ଉତ୍ପାଦନକୁ, ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏହି ଯେଉଁ ଯୋଜନା ପ୍ରଣୟନ କରାଯାଇଛି, ଏହାଦ୍ୱାରା ଏଠି 700 କେଜି 25 ଗ୍ରାମରୁ ଉର୍ଦ୍ଧ୍ୱ ଜାଆଁଳ ମହଜୁଦ କରାଯାଇ ଏହି ଜଳଭଣ୍ଡାରର ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରାଯାଇ ଏମାନଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ଆସିପାରିବ ସେଥିପାଇଁ ମତ୍ସ୍ୟ ବିଭାଗ ଚେଷ୍ଟା କରୁଅଛି। ଆଜି ଏହି କ୍ରମରେ ବିଗତ ଦିନ 200 କେଜି ଜାଆଁଳ ଛଡ଼ା ହୋଇଥିଲା, ଆଜି 160 କେଜି ଖଣ୍ଡେ ଜାଆଁଳ ଛଡ଼ା ହୋଇଛି। ଏହି କ୍ରମରେ 700 କେଜି ଜାଆଁଳ ଏଠି ଆଉ 2-3 ଦିନ ମଧ୍ୟରେ ମହଜୁଦ କରାହେବ। ଏଇ ଯେଉଁ 25 ଗ୍ରାମ ଓଜନର ଉର୍ଦ୍ଧ୍ୱ ଜାଆଁଳ ଛାଡ଼ିବାର ଗୋଟିଏ ଲକ୍ଷ୍ୟ ହେଲା, ଯେହେତୁ ଜଳଭଣ୍ଡାର ଏଠି ପରିଚାଳନା ସେମିତି କିଛି କରିହୁଏ ନା ମାଛ ଚାଷ ସମ୍ବନ୍ଧୀୟ, ତେଣୁ ଏଠି ଶିକାରୀ ମାଛ ବହୁତ ଥିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଶିକାରୀ ମାଛ ଯଦି ଛୋଟ ଜାଆଁଳ ଆମେ ଛାଡ଼ିବା, ତାହେଲେ ଶିକାରୀ ମାଛ ସେଇ ଛୋଟ ଜାଆଁଳ ଗୁଡ଼ିକୁ ଖାଇଯିବାର ସମ୍ଭାବନା ବେଶୀ ଥାଏ, ଏବଂ ତଦ୍ୱାରା କି ସେମାନଙ୍କର ଯେତିକି ମାଛ ଉତ୍ପାଦନ ହେବା କଥା ସେତିକି ଉତ୍ପାଦନ ହୋଇପାରିନଥାଏ। ବଡ଼ ଜାଆଁଳ ଯଦି ଛାଡ଼ିବା, ତାହେଲେ ଶିକାରୀ ମାଛରୁ ସେଇ ଜାଆଁଳ ଗୁଡ଼ିକ ଜଳଭଣ୍ଡାରରେ ନିଜକୁ ସୁରକ୍ଷା କରିପାରିବେ ଏବଂ ସେମାନଙ୍କର ବହୁତ ବଡ଼ ଜାଗା ବିତରଣ କରି ତାଙ୍କର ଖାଦ୍ୟ ଆହରଣ କରି ଅତି ଚଞ୍ଚଳ ସେମାନଙ୍କ ଅଭିବୃଦ୍ଧି ହୋଇପାରିବ। ଏହାଦ୍ୱାରା କ୍ଷୁଦ୍ର ଜଳଭଣ୍ଡାର ଗୁଡ଼ିକରେ ମତ୍ସ୍ୟ ଉତ୍ପାଦନ ନିଶ୍ଚିତ ଭାବେ ଆଗାମୀ ଦିନରେ ବୃଦ୍ଧି ପାଇବାର ଆମେ ଆଶା ରଖୁଛୁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଏହି ଜଳଭଣ୍ଡାର ଗୁଡ଼ିକରେ ନିର୍ଭର କରି ନିଜର ଜୀବିକା ମେଣ୍ଟାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଯେତେବେଳେ ଜାଆଁଳ ଆମେ ଛାଡ଼ୁଛୁ 25 ଗ୍ରାମ ଉର୍ଦ୍ଧ୍ୱ ଜାଆଁଳ, ସେମାନେ ତ ଜଳଭଣ୍ଡାରରେ ପ୍ରକାରର ଫାଶି ଜାଲ ବ୍ୟବହାର କରୁଛନ୍ତି, ମୁଁ ସେମାନଙ୍କୁ ଗୋଟେ ଅନୁରୋଧ କରିବି, ଏହି ସମୟରେ ସେମାନେ ଛୋଟ ଅଙ୍ଗୁଳିକା ଛୋଟ ଜାଆଁଳ ଫାଶି ଜାଲ ସେମାନେ ବ୍ୟବହାର କରିବେ ନାହିଁ। କାରଣ 4 ଇଞ୍ଚରୁ ଉର୍ଦ୍ଧ୍ୱ ମେସ୍ ସାଇଜ୍ ବା ତା'ର ଯେଉଁ ଫାଶର ଜାଲ ଆପଣ ବ୍ୟବହାର କଲେ ଏଇ ଛୋଟ ଜାଆଁଳ ଗୁଡ଼ିକ ସେଥିରେ ଲାଗିବେ ନାହିଁ। ଯଦି ଆପଣ ଛୋଟ ଫାଶି ଜାଲ ବି ଲଗାଇଦେବେ ବା ଆପଣ ମହୁରାଳି ଜାଲ ବା ଆପଣଙ୍କ ବାଉଁଶପତ୍ରୀ ଜାଲ ଯଦି ବ୍ୟବହାର କରିଦେବେ, ତାହେଲେ ଏଇ ଛୋଟ ଜାଆଁଳ ମଧ୍ୟ ସେ ଭିତରେ ଲାଖିଯିବାର ସମ୍ଭାବନା ଅଛି। ଏହି ସମୟରେ ସେହି ଜାଲ ଗୁଡ଼ିକ ସୋସାଇଟି ମାଧ୍ୟମରେ ଆପଣମାନେ ନିଷ୍ପତ୍ତି ଗ୍ରହଣ କରି ସଭା ସମିତି କରି ସମବାୟ ସମିତିର ସବୁ ସଭ୍ୟମାନଙ୍କୁ ସଚେତନ କରାନ୍ତୁ ଯେ ଜାଆଁଳ ଛାଡ଼ିବା ସମୟରେ ବା ଜାଆଁଳ ଛାଡ଼ିବାର ଅନ୍ତତଃ 2 ମାସ ପର୍ଯ୍ୟନ୍ତ ଏହି ଛୋଟ ଫାଶ ଜାଲର ବ୍ୟବହାର କରିବେ ନାହିଁ, ଯଦ୍ୱାରା କି ଆପଣ ଏ ଛୋଟ ଜାଆଁଳକୁ ଜାଲରେ ଲାଖିବା ସମସ୍ୟାରୁ ଆପଣ ମୁକୁଳି ପାରିବେ। ଏହି 2 ମାସ ପରେ ଯେତେବେଳେ ମାନେ ନିଶ୍ଚିତ ଭାବେ ଆପଣଙ୍କର ଆଧା 250-300-400 ଗ୍ରାମ ସାଇଜ୍ର ଆସିଯିବେ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଖରାଦିନେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରେ କଖାରୁ, କାକୁଡ଼ି, ପାଣି କଖାରୁ, ପୋଟଳ ଇତ୍ୟାଦି ପ୍ରଧାନ। ତେବେ ଯେଉଁ ଚାଷୀମାନେ ଖରାଦିନିଆ କାକୁଡ଼ି ଚାଷ ବିଳମ୍ବରେ ଆରମ୍ଭ କରିଥିଲେ, ତାହା ଏବେ ପ୍ରାୟ 45-60 ଦିନର ହୋଇଗଲାଣି। କାକୁଡ଼ିର ଏହି ଅବସ୍ଥାରେ ଫସଲର କିପରି ଖତ ସାର ପରିଚାଳନା କରିବାକୁ ପଡ଼ିବ ଆଉ ତାହା ସହ ରୋଗପୋକ ନିୟନ୍ତ୍ରଣ କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ଚାଷୀମାନେ ଆମର ବର୍ଷା ଦିନରେ କାକୁଡ଼ି ଚାଷ କରୁଛନ୍ତି ବା କାକୁଡ଼ି ମନେକର ଆପଣ ଯେଉଁ ଆମର ମେ ଲାଷ୍ଟ ୱିକ୍ରେ ଲଗାଇଛନ୍ତି ବା ଆପଣଙ୍କର ଜୁନ୍ ଫାର୍ଷ୍ଟରେ ଲଗାଇଛନ୍ତି, ଆପଣଙ୍କର କାକୁଡ଼ି ଯେତେବେଳେ 15-20 ଦିନରେ ହୋଇଯାଉଛି ସେତେବେଳେ ଆପଣଙ୍କୁ ନିହାତି ଭାବରେ କେଉଁ କେଉଁ ଟାଇମ୍ରେ ସାର ଦେଲେ ଆପଣ ଗୋଟେ ଉତ୍କୃଷ୍ଟ ମାନର କାକୁଡ଼ି ଉତ୍ପାଦନ କରିପାରିବେ ଏବଂ ତାକୁ ଆପଣ ଯେଉଁ ଆପଣଙ୍କର ପାଖ ମାର୍କେଟ୍ରେ ଭଲ ଚାହିଦାରେ ବିକ୍ରି କରିପାରିବେ। ତ ଆଜି ଖତ ସାର ଉପରେ ଡିସ୍କସନ୍ କରିବା। ଆପଣଙ୍କର କାକୁଡ଼ି ଗଛ ଯଦି ଆପଣ ଜୁନ୍ ମାସରେ ଲଗାଇଛନ୍ତି ସେ ନିହାତି ଭାବରେ ଆପଣଙ୍କର 15-20 ଦିନରେ ହୋଇଗଲାଣି, ତ 15-20 ଦିନ ପରେ ଆପଣ ଯେହେତୁ ଏଇଟା ବର୍ଷା ଦିନ ତ ତା'ର ଯେଉଁ ଗଛ ରହୁଛି ଗଛ ମୂଳକୁ ମାଟି ଟେକି ଦିଅନ୍ତୁ। ତ ଆମର ଲଗାଇବା ସମୟରେ ଆମର କାକୁଡ଼ି ଗଛ ପିଛା ଯେଉଁ ଆମର ଏକର ପ୍ରତି ସାଧାରଣତଃ ଦିଆଯାଇଥାଏ 10 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ୍, ଏହାକୁ ଲଗାଇବା ଟାଇମ୍ରେ ଦିଆଯାଇଥାଏ। ଯେତେବେଳେ ଲଗାଇଛନ୍ତି ଆପଣ ଏଇଟା ନିହାତି ଭାବରେ ଆପ୍ଲାଏ କରିଥିବେ। ଯେତେବେଳେ ଆପଣଙ୍କର ଗଛଟି 15-20 ଦିନରେ ହୋଇଯାଉଛି ସେ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ରହୁଛି 10 କେଜି ଯବକ୍ଷାରଜାନ ଆଉ ରହୁଛି ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ପଟାସ୍ ସାର ରହୁଛି ତା'ର 15 କେଜି ଭାଗ ତାକୁ ଆପ୍ଲାଏ କରନ୍ତୁ। ଆଉ ଏଇ ଯେଉଁ ଆପ୍ଲାଏ କରିବେ ତାକୁ ଫାଷ୍ଟ କୋଡ଼ା ଘଷା କରିକି ଅନବଧି ଘାସ ଗୁଡ଼ିକ ତା'ର ମୂଳରୁ ବାଛି ଦିଅନ୍ତୁ, ତା'ପରେ ଏଇ ସାରକୁ ଆପ୍ଲାଏ କରନ୍ତୁ। ଏହି ସମୟକ୍ରମେ ଆପଣଙ୍କର ଗଛଟି 30-35 ଦିନର ହୋଇଯିବ ଯେତେବେଳେ, ସେଇ ଟାଇମ୍ରେ ଆପଣଙ୍କର ସେକେଣ୍ଡ କୋଡ଼ା ଘଷାର ଆବଶ୍ୟକତା ପଡ଼ିଥାଏ। ତ ସେକେଣ୍ଡ କୋଡ଼ା
ଖୋସା କରିକି ଗଛ ମୂଳକୁ ମାଟି ଟେକନ୍ତୁ ଏବଂ ସେଠି ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ରହୁଛି 10 କେଜି ଯବକ୍ଷାରା ଦାନ ତାକୁ ଦେଇଦିଅନ୍ତୁ। ଛୋଟ ଯେତେବେଳେ 15ରୁ 20 ଦିନରେ ହୋଇଯାଉଛି ସେ ଟାଇମ୍ରେ ଆପଣଙ୍କର ଯେଉଁ ମିଶ୍ରିତ ଅନୁସାର ରହୁଛି ବୋରନ୍ ସେଇଟାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିବାକୁ ଜମାରୁ ଭୁଲନ୍ତୁନି। କାରଣ ଆମର କାକୁଡ଼ିରେ ମେନ୍ ସମସ୍ୟା ଗୋଟେ ଦେଖାଯାଏ କି ଆପଣଙ୍କର ଫୁଲ ଝଡ଼ିପାରେ, ତ ଫୁଲ ଝଡ଼ିଯିବାର ମେନ୍ ସମସ୍ୟା ହେଉଛି ଆପଣ ଯଦି ବୋରନ୍ ଯଦି ଠିକ୍ ଟାଇମ୍ରେ ଦେଇନଥିବେ ସାର ଆପ୍ଲାଏ କଲାବେଳେ ତ ସେଇଟା ହୋଇଥାଏ। ସେଥିପାଇଁ ଫୋଲିଅର୍ ସ୍ପ୍ରେ ହିସାବରେ ଆମେ ବୋରନ୍ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିବା ଉଚିତ। ଏହାପରେ ଆପଣଙ୍କର ଆଉ ଗୋଟେ କଥା ହେଉଛି କି ହର୍ମୋନ୍ ଆପ୍ଲିକେସନ୍ ନିହାତି ଭାବରେ କରନ୍ତୁ। କାରଣ ଆପଣଙ୍କର ଗଛଟି ଯେତେବେଳେ 2ରୁ 3 ପତ୍ର ବିଶିଷ୍ଟ ହୋଇଥିବ ସେଇ ଟାଇମ୍ରେ ଆପଣଙ୍କର ହର୍ମୋନ୍ ଯେଉଁ ମିଳୁଛି ଆମର ଇଥ୍ରେଲ୍ ହେଉ ବା ଇଥିଓପାନ୍ ହେଉ ଏଗୁଡ଼ା ଆପଣଙ୍କର 0.1 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ହର୍ମୋନ୍ ଉପକାରିତା ହେଲା କି ଆପଣ ଏଇଟା ସ୍ପ୍ରେ କରିବା ଦ୍ୱାରା ସାଧାରଣତଃ ଆମର କାକୁଡ଼ି ଗଛରେ ଅଣ୍ଡିରା ଫୁଲର ପରିମାଣ ବହୁଳ ପରିମାଣ ଦେଖାଯାଇଥାଏ, ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ ହର୍ମୋନ୍ ସ୍ପ୍ରେ କରିଥାଉ। ଏ ହର୍ମୋନ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ମାଇ ଫୁଲର ପରିମାଣ ଅଧିକ ଆସିଥାଏ, ତ ମାଇ ଫୁଲର ପରିମାଣ ଅଧିକ ଆସିବା ଦ୍ୱାରା ପରାଗସଙ୍ଗମ ଠିକ୍ସେ ହୋଇପାରେ, ଫୁଲ ନଝଡ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର ଫଳ ମଧ୍ୟ ଭଲ ଭାବରେ ସେଟ୍ ହୋଇଥାଏ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି ତ ବର୍ଷା ଦିନେ ନିହାତି ଭାବରେ ପାଣିର ଏତେ ଆବଶ୍ୟକତା ପଡ଼େ ନାହିଁ। ଯଦି ପାଣି ଯଦି ଜମିଯାଉଛି ଗଛ ମୂଳରେ ତା ପ୍ରତି ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଡ୍ରେନେଜ୍ ସିଷ୍ଟମ କରିବାକୁ ଜମାରୁ ଭୁଲନ୍ତୁନି। ସାଧାରଣତଃ କାକୁଡ଼ି ଗଛଟି ଆପଣଙ୍କର ଯେତେବେଳେ 20ରୁ 25 ଦିନର ହୋଇଯାଉଛି ସେଇ ଟାଇମ୍ରେ ଆମର ଯେହେତୁ ବର୍ଷା ଦିନେ ପାଣି ହେଉଛି ଏକ ମୁଖ୍ୟ ସମସ୍ୟା, ଯାହାଦ୍ୱାରା କି ଆପଣ ଯଦି ତଳେ କାକୁଡ଼ି ଚାଷ କରୁଛନ୍ତି ତାହେଲେ ତା'ର ଯେଉଁ ଫୁଲ ହେଉ ବା ପତ୍ର ହେଉ ବା ଫଳ ସେଗୁଡ଼ା ସାଧାରଣତଃ ଆମର ମାଟିର ଶୋଷରେ ଆସିକିନା ପଚିଯାଇଥାଏ। ସେଥିପାଇଁ ଆପଣ ଯେଉଁ ବର୍ଷା ଦିନିଆ କାକୁଡ଼ି ଚାଷ କରୁଛନ୍ତି ସେଥିପାଇଁ ନିହାତି ଭାବରେ ଏଇ ଯେଉଁ ଆମର ଜାଲି ସାହାଯ୍ୟରେ ଯେଉଁ ମଡ଼ା ହେଉଛି ସେ ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। କାରଣ ଜାଲି ସାହାଯ୍ୟରେ ଆପଣ ମଡ଼େଇଲେ ସାରା ଉପକାରିତା ରହିଅଛି, ଯେମିତିକି ତା ଭିତରେ ପଶିକିନା ଆପଣ ଇଣ୍ଟରକଲଚରାଲ ଅପରେସନ୍ ଯେମିତିକି ଆପଣ ଘାସ ବାଛିପାରିବେ, ଠିକ୍ ଟାଇମ୍ରେ ସାର ଦେଇପାରିବେ ଏବଂ ଆପଣ ଦେଖିପାରିବେ କି ଆପଣ କାକୁଡ଼ି ବୁଢ଼ା ହେଇଗଲା କି ନାହିଁ ସେଇଟା ବି ଠିକ୍ ଟାଇମ୍ରେ ଜଣାପଡ଼ିବ ଏବଂ କାକୁଡ଼ି ବି ଆପଣ ଠିକ୍ ଭାବରେ ତୋଳି ବି ମଧ୍ୟ ପାରିବେ। ତ ସେଇଥିପାଇଁ ଆମେ ନେଟିଂ ସିଷ୍ଟମକୁ ଆଜିକାଲି ବହୁତ ପରିମାଣରେ ଆଦୃତ ରଭ କରୁଣି। ଏଇ ଯେଉଁ ଗଛ ଯେତେବେଳେ ଆପଣଙ୍କର 15ରୁ 20 ଦିନରେ ହେଉଛି ସେଇଟା ହେଉଛି ପ୍ରକୃଷ୍ଟ ସମୟ ତାକୁ ନେଟିଂ କରିବାର, ତ ଆପଣଙ୍କର ଯେଉଁ ଜିଆଇ ତାର ଯେଉଁ ରହୁଛି ସେ ଜିଆଇ ତାର ସାହାଯ୍ୟରେ ଯେଉଁ ଗଛଟି ଆପଣଙ୍କର ବଢ଼ିଗଲା ପରେ ସେ ଜିଆଇ ତାର ସାହାଯ୍ୟରେ ତାକୁ ଯେଉଁ ଆପଣଙ୍କର ଜାଲ ଅଛି ତା ଦେଇକିନା ତାକୁ ମଡ଼ାନ୍ତୁ। ସାଧାରଣତଃ ଏଇ ଯେଉଁ ଆପଣଙ୍କୁ ଯେଉଁ ନେଟ୍ କୁହାହେଉଛି ତାର ସବସିଡ଼ି ମଧ୍ୟ ଆମର ବ୍ଲକ ଅଫିସରେ ଆଭେଲେବୁଲ୍ ହେଉଛି। ଯଦି ଆପଣ 50% ଆପଣ ତରଫରୁ ଦେଉଛନ୍ତି ଏବଂ ବ୍ଲକ ତାକୁ 50% ତା ତରଫରୁ ଦେଉଛି ସେଇଟା ନିହାତି ଭାବରେ ଆପଣଙ୍କୁ ମିଳିପାରିବ। ବର୍ଷା ଦିନେ ମେନ୍ ସମସ୍ୟା ହେଉଛି ଆପଣଙ୍କର ଯେଉଁ ପାଣି ଯେଉଁ ଜମିଯାଉଛି କୁହାହେଲା ଆପଣ ମଳା ସିଷ୍ଟମରେ ତାକୁ ଚାଷ କରନ୍ତୁ। ରିଜ୍ ଫର ମେଥଡ଼ ଯେଉଁଟାକି ଆପଣଙ୍କର ରିଜ୍ ଯେଉଁ ଟ୍ରାକ୍ଟର ସାହାଯ୍ୟରେ ଆପଣ ଯେଉଁ ରିଜ୍ ଫର ମେଥଡ଼ ଯେଉଁ ଚାଷ କରନ୍ତି ସେଇଟା କେବେ ଅବଲମ୍ବନ କରିବେନି, କାରଣ ସେଇଟା କରିବା ଦ୍ୱାରା ଆପଣଙ୍କର ବହୁତ ପରିମାଣର ପାଣି ସେ ଖାଲ ଜାଗାରେ ଜମିଯାଏ। ତ ସେଥିପାଇଁ ମନ୍ଦା ପ୍ରଣାଳୀ ହିଁ ଆପଣ ଗଛ ଲଗାଇବେ ଏବଂ କି ଆମର ବର୍ଷା ଦିନେ ଯେହେତୁ ଆପଣ ଚାଷ କରୁଛନ୍ତି ସାଧାରଣତଃ ବର୍ଷା ଦିନେ ବହୁତ ପ୍ରକାର ରୋଗ ପୋକର ପ୍ରାଦୁର୍ଭାବ ବହୁତ ପରିମାଣରେ ଦେଖାଯାଇଥାଏ। ପୋକ ମଧ୍ୟରେ ଆମର ସାଧାରଣତଃ ଆପଣଙ୍କର ଯେଉଁ ଫଳବିନ୍ଧା ପୋକ ବହୁଳ ପରିମାଣରେ ତାକୁ ଗଛକୁ ମାନେ ଗଛକୁ ଆକ୍ରାନ୍ତ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଫଳ ରହୁଛି ଫଳ ଭିତରେ ସେମାନେ ଫୁଟା କରିକି ପଶିଯାଆନ୍ତି ଏବଂ ଫଳକୁ ସମ୍ପୂର୍ଣ୍ଣ ରୂପରେ ଖରାପ କରିଦେଇଥାନ୍ତି। ତ ଏଇ ଯେଉଁ ଫଳବିନ୍ଧା ପୋକ ହେଉଛି ତାକୁ ଦମନ କରିବା ପାଇଁ ଆମେ ସାଧାରଣତଃ ଆମର ଯେଉଁ କାଟ୍ରାଫ୍ ହାଇଡ୍ରୋକ୍ଲୋରାଇଡ୍ ତାକୁ ଆପ୍ଲାଏ କରିପାରିବା, 2 ଗ୍ରାମ 1 ଲିଟର ପାଣି ମିଶାଇକି ଆପ୍ଲାଏ କରିପାରିବା। ନହେଲେ ଆପଣଙ୍କର ଯେଉଁ ବାହାରେ ମିଳୁଛି ଏସିଟାମିପ୍ରିଡ଼ ହେଉ ତାକୁ ଆପଣ 0.5 ଗ୍ରାମ 1 ଲିଟର ପାଣି ମିଶାଇକି ମଧ୍ୟ ସ୍ପ୍ରେ କରିପାରିବେ। ଏହା ଛଡ଼ା ଆପଣଙ୍କର କାକୁଡ଼ି ଗଛରେ ଫଳମାଛି ବହୁତ ପରିମାଣରେ ଆଫେକ୍ଟ କରିଥାଏ। ଫଳମାଛି ହେଉଛି ତା ପାଇଁ ଆପଣ ଆପ୍ଲାଏ କରିବେ ଆମର ସାଇପରମେଥ୍ରିନ୍ 1 ml 1 ଲିଟର ପାଣି ପ୍ଲସ୍ ତା ସହ ଗୁଡ଼ ରହୁଛି ତାକୁ 10 ଗ୍ରାମ 1 ଲିଟର ପାଣି ମିଶାଇକିନା ଗଛକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ସ୍ପ୍ରେ କରନ୍ତୁ। ଏହା ଛଡ଼ା ରୋଗ ମଧ୍ୟରେ ଆମର ସାଧାରଣତଃ ପାଉଁଶିଆ ରୋଗ ଦେଖାଯାଇଥାଏ। ଯଦି ପାଉଁଶିଆ ରୋଗ ଦେଖା ହେଉଛି ତାହେଲେ ଆମର ଯେଉଁ ବଜାରରେ ମିଳୁଛି ସଲଫେକ୍ସ ପାଉଡ଼ର ତାକୁ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ସାଧାରଣତଃ କାକୁଡ଼ି ଆମର 50ରୁ 55 ଦିନ କିସମ ଅନୁଯାୟୀ ଆମର ହାର୍ଭେଷ୍ଟ କରାଯାଇଥାଏ। ଯଦି ଆପଣ ସରଳ କିସମ କରିଛନ୍ତି ତାହେଲେ ସେଇଟା 40ରୁ 45 ଦିନ ଭିତରେ ଅମଳ ପାଇଁ ହୋଇଥାଏ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିନେବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ବଡ଼ିପାଲି ଗ୍ରାମର ଚାଷୀ କୈଳାସ ସାହୁ ସେ ନବଜାତ ଛେଳି ଛୁଆର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ସାଧାରଣତଃ ଛେଳି ଛୁଆମାନେ ତାଙ୍କ ମାଆ ପାଖରେ 3 ମାସ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜନ୍ମ ହେବାଠୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଦିନରୁ ଯଦି ଆମେ ଠିକ୍ ସମୟରେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା ତାହେଲେ ଛେଳି ଛୁଆମାନେ ନିରୋଗ ରହିବା ସହିତ ହୃଷ୍ଟପୃଷ୍ଟ ମଧ୍ୟ ହେବେ। ଛେଳି ଛୁଆଟି ଯେତେବେଳେ ଜନ୍ମ ହେବ, ପ୍ରଥମେ ଛେଳି ଛୁଆଟି ପଡ଼ିଆରେ ଜନ୍ମ ହେବ ବା ଯେକୌଣସି ଜାଗାରେ ଜନ୍ମ ହେବ, ଯେତେବେଳେ ଆମେ ଛେଳି ଛୁଆ ଜନ୍ମ ହେଲା ପରେ ତା'ର ଯେଉଁ ନାହି ଅଛି ତାକୁ ଆମେ କାଟୁ, ଟିକେ ଆଣ୍ଟିସେପ୍ଟିକ୍ ଧର ଟିଂଚର୍ ଆଇଡ଼ିନ୍ ହେଉ ବା ଆମର ଜେନେରାଲି ଯେଉଁ ହଳଦୀ ଆଭେଲେବୁଲ୍ ହେଉଛି, ଆମର ଯେଉଁ ଘରେ ଘରେ ହଳଦୀ ଆଭେଲେବୁଲ୍ ଅଛି ସେଇ ହଳଦୀକୁ ଆମେ ତାକୁ 2ରୁ 3 ଇଞ୍ଚ ମାଆର ଦେହରୁ ଛାଡ଼ିକି କାଟି ସାରିଲା ପରେ ଆମେ ତାକୁ ଲଗାଇଦେଲେ ସେ ଶୁଖିଯିବ। ପ୍ରଥମେ ଆପଣ ତା ମାଆ ଛେଳି ଛୁଆଟିକୁ ଚାଟିବା ପାଇଁ ଆଲାଉ କରିବେ, ଯାହାଦ୍ୱାରା 2ଟା ଜିନିଷ ଲାଭ ହେବ। ଗୋଟେ ହେଉଛି ତା'ର ଯେଉଁ ମ୍ୟାଟର୍ନାଲ୍ ଇନ୍ଷ୍ଟିଙ୍କ୍ଟ ଅଛି ବା ମାତୃତ୍ୱ
ମାତୃତ୍ୱର ଯେଉଁ ସମ୍ପର୍କ ଅଛି ସେଇଟା ଉଜ୍ଜୀବିତ ହେବ, ଯାହାକି ଛୁଆ ପାଇଁ ବହୁତ ଭଲ। ଛେଳି ଛୁଆକୁ ଚାଟିବା ଦ୍ୱାରା ତା'ର ଯେଉଁ ଦେହରେ ଯେଉଁ ଲାଳ ଯେକୌଣସି ପଦାର୍ଥ ଲାଗିଥିବ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ, ଦୂର ହେବା ଦ୍ୱାରା ଛେଳି ଛୁଆଟି ସଫା ହୋଇଯିବ। ଯଦି ଛେଳି ଛୁଆଟିକୁ ମାଆ ଚାଟୁ ନାହିଁ, କୌଣସି କାରଣବଶତଃ ଛେଳି ଛୁଆଟିକୁ ଜନ୍ମ ହେଲା ପରେ ମାଆ ଚାଟୁ ନାହିଁ, ଆମେ ଗୋଟେ କାମ କରିବା ଉଚିତ, ଆମେ କିଛି ଲୁଣ ତା ଦେହରେ ସ୍ପ୍ରେ କରିଦେବା ଉଚିତ ବା ବୋଳିଦେବା ଉଚିତ। ଏ ଲୁଣ ଯେତେବେଳେ ଆମେ ତା ଉପରେ ସ୍ପ୍ରିଙ୍କିଲ୍ କରିଦେବା ବା ଛିଞ୍ଚିଦେବା, ତାହେଲେ ସେ ଯେଉଁ ଛେଳି ମାଆ ଛେଳିଟି ନିଶ୍ଚୟ ଛେଳିକୁ ଚାଟିବ ଏବଂ ଏହା ଚାଟିବା ଦ୍ୱାରା ସେ ଲାଳଗୁଡ଼ିକ ସଫା ହୋଇଯିବ। ଦ୍ୱିତୀୟ କଥା ହେଉଛି, ଛେଳିକୁ ଜନ୍ମର ଏକ ଘଣ୍ଟା ମଧ୍ୟରେ କଷ କ୍ଷୀର ନିଶ୍ଚୟ ଖୁଆଇବା ଉଚିତ। କଷ କ୍ଷୀର ଲାଭ ହେଉଛି, ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ଯାହାକି ପରବର୍ତ୍ତୀ ସମୟରେ ସେ ଛେଳିକୁ ବିଭିନ୍ନ ରୋଗ ଦାୟରୁ ରକ୍ଷା କରିପାରିବ। ଯଦି କୌଣସି ଛୁଆ ଦୁର୍ବଳ ଥିବାରୁ କଷ କ୍ଷୀର ଖୁଆଇ ପାରୁନି, ତାହେଲେ ଆମେ ତାକୁ ସାହାଯ୍ୟ କରି ତା'ର ସ୍ତନ ପର୍ଯ୍ୟନ୍ତ, ମାଆର ସ୍ତନ ପର୍ଯ୍ୟନ୍ତ ଛେଳି ଛୁଆର ମୁହଁଟିକୁ ନେଇଯିବା ଉଚିତ, ଯାହାଦ୍ୱାରା କି ସିଏ ତା'ର କଷ କ୍ଷୀରକୁ ପିଇବାରେ ସକ୍ଷମ ହେବ। ମାଆ କ୍ଷୀର ଖାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଛେଳି ଛୁଆଟିକୁ କିଛି କନ୍ସେନ୍ଟ୍ରେଟ୍ ମାନେ ଆମର ଦାନା, ଯେମିତି ଦାନା ଅଳ୍ପ ପରିମାଣରେ ଦାନା ଏବଂ ତା ସହିତ କିଛି ଘାସ ପତ୍ର ଏସବୁ ଜିନିଷ ଅଳ୍ପ ପରିମାଣରେ ତାକୁ ଦେବା, ଯେହେତୁ ତା'ର ପାକସ୍ଥଳୀଟି ସେତେ ଡେଭଲପ୍ ହୋଇନଥାଏ, ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଆକାରରେ କିଛି କିଛି ପରିମାଣରେ ବାରମ୍ବାର ତାକୁ ଆମେ ଖାଦ୍ୟ ଦେବା, ଯାହାଦ୍ୱାରା କି ସିଏ ଡାଇଜେସନ୍ କରିପାରିବ ଏବଂ ହଜମ କରିବା ଦ୍ୱାରା ସିଏ ଝାଡ଼ା ଯେଉଁ ଇନ୍ଡାଇଜେସନ୍ ହେଲେ ଯେଉଁ ଝାଡ଼ା ହୁଏ ସେଇ ଜିନିଷଟି ହେବ ନାହିଁ। ଛେଳି ଛୁଆଟିକୁ 15 ଦିନରୁ 1 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳି ଛୁଆଟିକୁ ଘରେ ରଖିବା, କାରଣ ଛେଳି ଛୁଆଟି ଦୁର୍ବଳ ହୋଇଥାଇପାରେ ଏବଂ ସେ ଠିଆ ହେବାକୁ ବା ଚାଲିବାକୁ ସକ୍ଷମ ନ ହୋଇଥାଇପାରେ। ଛେଳି ଛୁଆଟିକୁ ଆମର ପ୍ରଥମ ସପ୍ତାହରେ ଇ କୋଲି ବୋଲି ଗୋଟିଏ ଜୀବାଣୁ ଅଛି, ଜି କୋଲିର ପ୍ରଭାବରେ ତାକୁ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା ଛେଳିଟି ଝାଡ଼ା ହେବାର ସମ୍ଭାବନା ରହିଛି, ପତଳା ଝାଡ଼ା ତାକୁ ହେବ। ଇ କୋଲି ଇନଫେକ୍ସନ୍ ହେଲେ ପତଳା ଝାଡ଼ା ହୁଏ, ତେଣୁ ଆମେ ଯଦି ଏଭଳି ଲକ୍ଷ୍ୟ କରିବା ଇ କୋଲି ଇନଫେକ୍ସନ୍ରେ ପତଳା ଝାଡ଼ା ହେଉଛି, ଆମେ ତାକୁ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଟାବ୍ଲେଟ୍ସକୁ ଆମେ ଚାରିଭାଗ କରି 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭାଗ ସକାଳେ ଏବଂ ସନ୍ଧ୍ୟାରେ ଯଦି ଖୁଆଇବା, ଏଥିରୁ ଛେଳିକୁ ଆମେ ଝାଡ଼ାରୁ ମୁକ୍ତ ରଖିପାରିବା। ଏହା ସହିତ ଛେଳି ଛୁଆକୁ 15 ଦିନ ଯେତେବେଳେ ହୋଇଯିବ ସେତେବେଳେ ପାଇପରାଜାଇନ୍ ବୋଲି ଗୋଟେ ଲିକ୍ୱିଡ୍ ଅଛି, ସେଇ ଲିକ୍ୱିଡ୍କୁ ଆମେ ତାକୁ 5 ml ହିସାବରେ ଛେଳିକୁ ପିଏଦେବା। ସେଇଟା କ'ଣ କରିବ, ଆମର ଯେଉଁ ଗୋଲ୍ କୃମି ଅଛି ସେଇ କୃମି ଦାୟରୁ ତାକୁ ରକ୍ଷା କରିପାରିବ। ଏହା ସହିତ ତା ପରବର୍ତ୍ତୀ ସମୟରେ ପ୍ରତି 15 ଦିନରେ ଥରେ 3 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳିକୁ ସେଇ ପାଇପରାଜାଇନ୍ ଲିକ୍ୱିଡ୍ ଯେଉଁଟା ତାକୁ ଆମେ 5 ml ଲେଖାଏଁ ପିଆଇବା, ଯାହାଦ୍ୱାରା କି ସେ ଗୋଲ୍ କୃମିକୁ ସମୂଳ ଭାବରେ ନାଶ କରିପାରିବ। ଏବଂ 3 ମାସ ହେଲା ପରେ ତାକୁ ଆମେ କୃମିନାଶକ ବଟିକା, ଯେମିତିକି ଆଲବେଣ୍ଡାଜଲ୍ ରହୁଛି, ସେଇ ଆଲବେଣ୍ଡାଜଲ୍ କ'ଣ କରୁଛି, ସେ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆମର କୃମିନାଶକ, ଯାହାକି ସବୁ ପ୍ରକାର କୃମିରୁ ତାକୁ ରକ୷ା କରିପାରିବ। ତେଣୁ ଆଲବେଣ୍ଡାଜଲ୍ ଆମକୁ 10 mg/kg ବଡି ୱେଟ୍, 10 mg/kg ବଡି ୱେଟ୍ ଯଦି ଆମେ ତାକୁ ଖୁଆଇବା, ତାହେଲେ ଆମେ କୃମି ଦାୟରୁ ସେମାନଙ୍କୁ ରକ୍ଷା କରିପାରିବା। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4:00-5:00 ଆଉ ନମ୍ବରଟି ହେଲା 1800-419-2155। ଏବେ ଜାଣିବା ଆସନ୍ତୁ, ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।